ବାପ, କେହି ନାହିଁ ବାପ। ମାଗି ଖାଉଛି, ମାଗି ଯାଚି ଖାଉଛି। ଟିକେ ଘରଟେ କରିଦଉନ ତ। ଘରଟିଏ ଦଉନ, କୋଉଠି ରହିବି? 80 ବର୍ଷର ଅମୂଲ୍ୟ ଜେନା ବୟସର ଅପରାହ୍ନରେ ଘରଟିଏ ପାଇଁ କାକୁତି ମିନତି ହେଉଛନ୍ତି। ଶୀତ କାକରରେ ଭଙ୍ଗା ପଲିଥିନ୍ ଘରେ ରହୁଛନ୍ତି। ପତ୍ନୀ ପାର୍ବତୀ ଜେନା, ସିଏ ବି ଅନ୍ଧ। ଉଭୟ ଗାଁରେ ଭିକ ମାଗି ଚଳୁଥିଲେ। ଏବେ ଏପରି ଅବସ୍ଥା ହେଉଛି, କୁଆଡ଼େ ଯାଇପାରୁନାହାନ୍ତି ଅମୂଲ୍ୟ। ବାର୍ଦ୍ଧକ୍ୟ ଆଉ ରୋଗରେ ଜର୍ଜରିତ ଅମୂଲ୍ୟ ଆଣ୍ଠେଇ ଆଣ୍ଠେଇ ବୁଲୁଛନ୍ତି। ସେ ସାହାଯ୍ୟ ସହଯୋଗ ପାଇଁ ହାତ ପତାଉଛନ୍ତି। ପଚାରିଲେ କହୁଛନ୍ତି, ଘରଟିଏ ଦଉନ, ଖାଇବାକୁ କିଛି ଦଉନ। ହେ, ଆମ ଘର ଭାଙ୍ଗିଛି ବାପ। ବାପ, ମୋ ଘର ପରି ଦେଉ ତ। ମାଗୁଛି, କିଛି ମାଗୁଛି, ଦିଅ ତ। ଘର ପଡ଼ିଛି ବାପ, ମୋର କେହି ନାହିଁ ବାପ। ବୁଢ଼ିଆ ବୁଢ଼ୀ, ହଁ, ବୁଢ଼ୀ ଅନ୍ଧ ବୁଲେଇଟିଏ ପଡ଼ିଛି। ହଁ, ମାଗି ଯାଚି ଖାଉଥାଏ। ମୋତେ ଅସୁଖ ହେଇଗଲା ବାପ। ପଡ଼ୁଛି, ମାଗୁଛି, ଦଉନ ତ ବାପ। ମୋର କେହି ନାହିଁ ବାପ। ମାଗି ଖାଉଛି, ମାଗି ଯାଚି ଖାଉଛି। ଟିକେ ଘରଟେ କରିଦଉନ ତ। ହଁ ବାପ, ହଁ ବାପ, ମୋର ଟିକେ ଘରଟିଏ କରିଦଉନ ତ। ଘର ଭାଙ୍ଗିଛି ପାଇଁକି ଆଜି 20 ବର୍ଷ ହେଲାଣି। ମାନେ ଘର 14,000 ଘର ପାଇଥିନି, ଆଉ ମୋତେ କେହି ଘର ଦ୍ୱାର କେହି ଦଉଛନ୍ତି ପାଇଁକି। ମୋ ଅଙ୍ଗନବାଡ଼ ବାଲିକାଣ୍ଡରେ କି ପଡ଼ିଯିବା। ସବୁ ଲୋକ ବୋଲି କୁହାହେଇଛି, ସରପଞ୍ଚ ବୋଲି କୁହାହେଇଛି, ୱାର୍ଡ଼ ମେମ୍ବର ସମସ୍ତେ, କେହି ଆଉ ମୋ କଥା ବୁଝୁଛନ୍ତି ନା ବାପ। ଏମିତି ମାଗି ଯାଚିକି ଖାଉଥିଲେ ଯେତେ ଆଗରୁ। ରେସନ କାର୍ଡ଼ ଯେତେ ଯିଏ ପାରନ୍ତି ଦିଅନ୍ତି, ଆଉ ଯିଏ ରେସନ ଚାଉଳ 5 କିଲୋ ଲେଖା ମିଳେ, ସେଇଆକୁ ଖାଉଛି। ପୁଅ ପତିକି ମୋର କେହି ନାହିଁ। ମୋର ନିବେଦନ ଟିକେ କରୁଛି, ମୁଁ ଟିକେ ଘର ଆଶ୍ରୟ ପାଇଁ, ମୋର ଆଉ କିଛି ଦରକାର ନାହିଁ। ପିଲାଛୁଆ ନଥିବାରୁ ଏ ବୟସରେ ହଇରାଣ ହେଉଛନ୍ତି ଅମୂଲ୍ୟ ଓ ତାଙ୍କ ପତ୍ନୀ ପାର୍ବତୀ। ଗାଁ ଲୋକଙ୍କ ସହାୟତାରେ ଜୀବନଟା ଯାହା ବଞ୍ଚିଯାଇଛି ଦୁହିଁଙ୍କର। ଗାଁରେ ଥିବା ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି। ଏପରିକି ଅମୂଲ୍ୟଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଗାଁ ଲୋକେ ଏସ୍ସିବି ଆଣି ଚିକିତ୍ସା କରାଇଥିଲେ। ସରପଞ୍ଚଙ୍କୁ ବାରମ୍ବାର ଗାଁ ଲୋକ କହିଥିଲେ ବି କିଛି ସୁବିଧା ମିଳୁନି। ସାଧାରଣରେ ଅସନ୍ତୋଷ ଯେ ସରକାରୀ ସୁବିଧା କାହା ପାଇଁ? ମୁଁ ସରପଞ୍ଚକୁ ବହୁତ ଥର ଜଣେଇଛି, ଆଉ ତାଙ୍କର ପୁଅ ପତିକ ନାହିଁ। ଘର ଗୋଟେ ଦେବା ପାଇଁ ବହୁତ ଥର ଅନୁରୋଧ କରିଛି। ସେ କିଛି କହିଲେନି, କିଛି ବି ଏଇନା ପଦକ୍ଷେପ ନେଇନାହାନ୍ତି। ଭତ୍ତା ଟଙ୍କା ପାଇ ଆଉ ଚାଉଳ, ରେସନ ଚାଉଳ ମିଳେ, ସେଇନା ଚଳନ୍ତି। ଆଉ ତାଙ୍କ ରୋଜଗାର କରିବା ପାଇଁ କିଛି ଇଏ ନାହିଁ। ଆଗୁ ମାନେ ମାଗିକି ଚଳୁଥାନ୍ତି, ଏବେ ସେ କିଛି କରିପାରୁନାହାନ୍ତି, ସେଇ ଭତ୍ତା ଟଙ୍କାରେ ଚଳନ୍ତି। ଏଇ ତାଙ୍କ ରୋଗ ପାଇଁ, ମାନେ ହାର୍ଟ ପ୍ରୋବ୍ଲେମ ହେଇଥିଲା, ସେଥିପାଇଁ ବି ଯାଇକି କହିଥିନି ମାନେ କିଛି ସାହାଯ୍ୟ କରିବା ପାଇଁ, କିଛି ସାହାଯ୍ୟ କଲେନି। ତାଙ୍କ ତ ଘର ମାଗି ମାଗି 40 ବର୍ଷ ହେଲା। 14,000 ଟଙ୍କା ପାଇଥିଲେ, ସେ 40 ବର୍ଷ ଘରଟା ଦେଖୁন, ସେ ଖାଇତେ ପାଉଛନ୍ତି। ସେ ଭିକ ମାଗି ଚଳୁଥିଲେ, ଏବେ ଦୁଶୁ ନାହିଁ, ଅସହାୟ ହେଇଛନ୍ତି, ହାଙ୍କୁଡ଼ି ହାଙ୍କୁଡ଼ି ଚାଲୁଛନ୍ତି। ସରପଞ୍ଚକୁ ଏନ୍ସକୁ ଯେତେ ନିବେଦନ କଲାକୁ ଯେ ଘର ଦିଅ ନା, ଦବା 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 କି ଆଜି 40 ବର୍ଷ ହେଲା କରୁଛି। ଏଇ ଭତ୍ତା ଫତାରୁ ସେ ଚଳୁଛନ୍ତି। ଆଉ ଆମର ଗାଁ ବାସୀ ଲୋକମାନେ 50 100 କରିକି ଚଳୁଛନ୍ତି, ଯୋଗାଡ଼ ଫୋଗାଡ଼ ଆଣୁଛନ୍ତି, ଖାଉଛନ୍ତି। ବୃଦ୍ଧ ଦମ୍ପତି ଅନ୍ଧ, ମୁଣ୍ଡ ଉପରେ ଛାତ ନାହିଁ। ସରକାରୀ ଯୋଜନା ବୋଇଲେ କେବଳ ଖଣ୍ଡିଏ ରେସନ କାର୍ଡ଼ ଏବଂ ବାର୍ଦ୍ଧକ୍ୟ ଭତ୍ତା। ଗ୍ରାମବାସୀଙ୍କ ସହଯୋଗରେ ଜୀବନ ବିତାଉଛନ୍ତି 80 ବର୍ଷୀୟ ବୃଦ୍ଧ ଅମୂଲ୍ୟ ଜେନା। ତେବେ ଦେଖିବାକୁ ବାକି ରହିଲା, ସରକାରୀ ଯୋଜନା ଏମାନଙ୍କ ପାଖରେ କେବେ ପହଞ୍ଚୁଛି।